ଓଡ଼ିଶା ରାଜ୍ୟ ଗଠନ କରବାନେ ଗୋଟେ ବଡ଼ଖା ଭୂମିକା ଗ୍ରହଣ କରିଥିଲେ ଚନ୍ଦ୍ରଶେଖର ବେହେରା। ତାଙ୍କୁ ଭିନ୍ ଭିନ୍ ମହଲରେ ମନେ ପକାଯାଇଛି। ତାଙ୍କର 149ତମ ଜନ୍ମଦିନ ମନାଯାଇଛି ଗଲାକାଲି। ତ ଆମେ ଆଜିନିକା ଅଛୁ ଚନ୍ଦ୍ରଶେଖର ବେହେରାଙ୍କର ସେହି ଘରେ, ଯେନ୍ ଘରେ ସେ ରହୁଥିଲେ ଆର୍ ଯେନ୍ ଘରକେ ଆସିକିନା ମହାତ୍ମା ଗାନ୍ଧୀ ବସି ଉଠିକିନା ଯାଇଥିଲେ। ତ କାଣା କହୁଛୁ ସମ୍ବଲପୁରବାସୀ ଚନ୍ଦ୍ରଶେଖର ବେହେରାଙ୍କର ବିଷୟନେ, ଆର୍ ତାଙ୍କୁ କେନ୍ତା କରି ସୋର ପକାଯାଇଛି, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ସ୍ମୃତି ମାନେ କେନ୍ତା କରି ବଜାୟ ରଖାଯାଇଛେ ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଚନ୍ଦ୍ରଶେଖର ବେହେରା ଜଣେ ସ୍ୱାଧୀନଚେତା ଲୋକ, ଜଣେ ବିଦ୍ୱାନ ଲୋକ, ଜଣେ ନିର୍ଭୀକ ଲୋକ। ସେ ସ୍ୱାଧୀନତା ସଂଗ୍ରାମକେ ଆଗ୍କେ ବଢ଼ାବାର୍ ଲାଗି, ଆମର ସମ୍ବଲପୁର ମାଟିର ଅସ୍ମିତାକେ ବଢ଼ାବାର୍ ଲାଗି ସେ ବରାବର ଚେଷ୍ଟା କରିଆସିଛି। ତାଙ୍କ ନେତୃତ୍ୱରେ ସମ୍ବଲପୁରକେ ଲୋକ ଖାତିର କରୁଥିଲେ, ମାନେ ସମ୍ବଲପୁର ଲୋକ, ମାନେ ଚନ୍ଦ୍ରଶେଖର ବେହେରା ମଧ୍ୟ ଜଣେ ନେତୃତ୍ୱସ୍ଥାନୀୟ ସମ୍ବଲପୁରରେ ଅଛନ୍ତି ବୋଲିକରି ମଧୁବାବୁ ବି ତାଙ୍କୁ ସମ୍ମାନ ଦେଉଥିଲେ, ଏବଂ ସେ ଯେଟା କହୁଥିଲେ ରୋକଠୋକ୍ କରୁଥିଲେ। ସେଥିଲାଗି ପୁରୀରେ ଯେତେବେଳେ ଉତ୍କଳ ସମ୍ମିଳନୀ ହେଲା, ପୁରୀ ଉତ୍କଳ ସମ୍ମିଳନୀରେ ଚନ୍ଦ୍ରଶେଖର ବେହେରାଙ୍କୁ ସମ୍ବଲପୁର ନିୟୁକ୍ତା ଦିଆହୋଇଥିଲା। ସେ ଯାଇକି ପୁରୀ ଉତ୍କଳ ସମ୍ମିଳନୀରେ ସେ ଅଭିଭାଷଣରେ ସଭାପତି ହୋଇକି ଅଭିଭାଷଣ ଦେଇଥିଲେ। ତେଣୁ ଚନ୍ଦ୍ରଶେଖର ବେହେରାଙ୍କ ଲାଗି ମହାତ୍ମା ଗାନ୍ଧୀ ଦୁଇଥର ସମ୍ବଲପୁର ଆସିଥିଲେ, ଏବଂ ତାଙ୍କ ଘରେ ହିଁ ମହାତ୍ମା ଗାନ୍ଧୀ ରହିଛନ୍ତି। ଚନ୍ଦ୍ରଶେଖର ବେହେରା ଏହି ପ୍ରକାର ଜଣେ ନେତୃତ୍ୱ, ସେ ସବୁଦିନ ଲାଗି ଆମର ସ୍ମରଣୀୟ। ତାଙ୍କ ଜୟନ୍ତୀରେ ମଧ୍ୟ ଆମର ପ୍ରଦର୍ଶନ ଆଉ ବହୁତ ଅବଦାନ ଅଛି। ଆଉ ତାଙ୍କର କଥା କହିଲେ ନାଇଁ ସରେ, କାହିଁକିନା ସେ ଏନ୍ତା ମଣିଷଟିଏ, ଯୁବଜନ୍ମ ମଣିଷଟିଏ, ସେ ଚାଲିଗଲେ ନ ବହୁତ ଦିନ, କିନ୍ତୁ ଯାହା କରିଯାଇଛନ୍ ଆମ ସମ୍ବଲପୁର ପାଇଁ, ତା ଏବେ ବି ସମସ୍ତଙ୍କର ହୃଦୟରେ ସେ ଛାପ ପକେଇକି ଯାଇଛନ୍। ପ୍ରକୃତରେ ଆମେ ଯଦି ଜାଣମା ତାହେଲେ ଯେଉଁମାନେ ମଣିଷ ଜନ୍ମ ହେଉଛ, କିନ୍ତୁ ସମସ୍ତେ ବହୁତ କିଛି କାମ ନାଇଁ କରିପାରିବା, କିନ୍ତୁ ଆମ ଚନ୍ଦ୍ରଶେଖର ବେହେରା ଆଜ୍ଞାଙ୍କର ଯେଉଁ ସ୍ମୃତିଟା ଅଛି, ଆଉ ସେ ସମସ୍ତଙ୍କ ଯେଉଁ ଭାଷା ଆନ୍ଦୋଳନ ପାଇଁ ଯେଉଁ କହିଲେ, ଯାହା କରି ମାନେ କହୁଛନ୍ ଆଉ କରି ଆସିଛନ୍, ତାଙ୍କୁ ଆମର ଏଇ ଯୁବପିଢ଼ିମାନେ ଯଦି ଆଗ୍କେ ବଢ଼ାବେ, ତାଙ୍କୁ ଯଦି ଅନୁସରଣ କରିବେ, ତାହେଲେ ଆହୁରି ଆଗ୍କେ ଏ ଭାଷା କି ଆମର ଏଇ ସମ୍ବଲପୁରୀ ଭାଷା। ଆପଣମାନେ ଜାଣିଛନ୍ ଯେ ସମ୍ବଲେଇ ଯୋଜନାରେ ବହୁତଟେ ଘର ଭଙ୍ଗା ଯାଉଛେ, ହେଲେ ସେହି ଲାଇନ୍ର ଗୋଟେ ଘରକେ ଛଡ଼ାଯିବା, ସେଟା ହେଉଛେ ଚନ୍ଦ୍ରଶେଖର ବେହେରାଙ୍କର ଘର, ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କର ଘରକେ ହେରିଟେଜ୍ ବିଲ୍ଡିଂ ଏନ୍ତା ରଖାଯିବା। ଆର୍ ଆପଣମାନେ ଏଇଟା ବି ଜାଣିଛନ୍ ଯେ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କର ବହୁତଟେ ଅବଦାନ ରହିଛେ, ହେଲେ ତାଙ୍କୁ ଯେନ୍ତା ହିସାବରେ ଗୋଟିଏ ସ୍ଥାନଟେ ମିଳିବାର କଥା ଇତିହାସ ବହିନା, ସେଟା ହେଇ ନାଇଁ ପାର୍ବାର ବୋଲିକରି ଭିନ୍ ଭିନ୍ ମହଲରେ କଥା ପଡ଼ିଛେ। ଜୁହାର।